ଗୁଗଲ୍ ଡ୍ରାଇଭ୍ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ। ଗୁଗଲ୍ ଡ୍ରାଇଭ୍ ବ୍ୟବହାର କରିବା ପାଇଁ ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ବା ଗୁଗଲ୍ ଆକାଉଣ୍ଟ ଥିବା ନିହାତି ଦରକାର। ପ୍ରଥମେ ଗୁଗଲ୍ ଡ୍ରାଇଭ୍କୁ ଓପନ୍ କରି ଲଗ୍ଇନ୍ କରିବେ। ଏହାପରେ ତଳେ ଦେଖାଯାଉଥିବା ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏବେ ଫୋଲ୍ଡରକୁ ଯିବା। ଏଠାରେ ଯେକୌଣସି ନାଁ ଦେଇ ଗୋଟିଏ ଫୋଲ୍ଡର ତିଆରି କରିପାରିବେ। ତଳେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବା। ଏବେ ନୂଆ ଫୋଲ୍ଡର ତିଆରି ହୋଇଗଲା। ଏବେ ଡାହାଣ ପଟେ ତିନୋଟି ବିନ୍ଦୁ ଚିହ୍ନ ଉପରେ କ୍ଲିକ୍ କରିବା। ସେୟାର ଏଠାରୁ ଅନ୍ୟ କୌଣସି ଲୋକକୁ ଯେକୌଣସି ଫୋଲ୍ଡର କିମ୍ବା ଫାଇଲ୍ ସେୟାର କରାଯାଇପାରିବ। ରିନେମ୍ ଏଠାରୁ ଫୋଲ୍ଡରର ନାଁ ବଦଳା ଯାଇପାରିବ। ଚେଞ୍ଜ କଲର୍ ଏଠାରେ ଯେକୌଣସି କଲର୍ ବାଛିବେ ଏବଂ ଫୋଲ୍ଡରର ରଙ୍ଗ ବଦଳିଯିବ। ତାପରେ ରିମୁଭ୍ ଉପରେ କ୍ଲିକ୍ କଲେ ଏହି ଫୋଲ୍ଡର ଏହି ହୋମ୍ ପେଜ୍ରୁ ବାହାରିଯିବ। ଏବେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ଅପଲୋଡ଼ ଉପରେ କ୍ଲିକ୍ କରିବା। ଆପଣଙ୍କର ମୋବାଇଲ କିମ୍ବା SD କାର୍ଡ଼ରେ ଥିବା ଯେକୌଣସି ଫାଇଲ୍ ଯେମିତି ଆପ୍, ଭିଡ଼ିଓ, ମ୍ୟୁଜିକ୍, ଅଡ଼ିଓ, PDF ଫାଇଲ୍ ଏମିତି ଯେକୌଣସି ଡାଟା ଏଠାରୁ ଅପଲୋଡ଼ କରାଯାଇପାରିବ। ଏଠାରେ ଯେକୌଣସି ଭିଡ଼ିଓ କିମ୍ବା ଯେକୌଣସି ଫଟୋ ସିଲେକ୍ଟ କରିବେ ଏବଂ ଡନ୍ ଉପରେ କ୍ଲିକ୍ କରିଦେବେ। ଏହା ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ ହେବା ଆରମ୍ଭ କରିବ। ୱେଟିଂ ଫର୍ ୱାଇଫାଇ ଯଦି ଏଭଳି ଲେଖୁଥାଏ ତେବେ ଡାହାଣ ପଟେ ଥିବା ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏବେ ଫାଇଲ୍ଟି ଅପଲୋଡ଼ ହେବା ଆରମ୍ଭ କରିବ। ବର୍ତ୍ତମାନ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ସ୍କାନ୍ ଉପରେ କ୍ଲିକ୍ କରିବା। ଏଠାରୁ ଆପଣ ଫଟୋ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରି ଏଠାରୁ ଅପଲୋଡ଼ କରିପାରିବେ। ଏବେ ସେଭ୍ ଉପରେ କ୍ଲିକ୍ କରିବେ। ଫଟୋଟି ଅପଲୋଡ଼ ହୋଇଗଲା। ପୁଣି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ସ୍କାନ୍ ଉପରେ କ୍ଲିକ୍ କରିବା। ସୁପର କ୍ୟାମେରା ଉପରେ କ୍ଲିକ୍ କରିବା। ଏଠାରେ ଭିଡ଼ିଓ ରେକର୍ଡ଼ିଂ ଏବେ ବାମ ପଟେ ଥିବା ତିନୋଟି ରେଖା ଚିହ୍ନ ଉପରେ କ୍ଲିକ୍ କରିବା। ବିନ୍ ଉପରେ କ୍ଲିକ୍ କରିବା। ଯେଉଁ ସବୁ ଫାଇଲ୍ କିମ୍ବା ଫୋଲ୍ଡରକୁ ରିମୁଭ୍ କରିଦେଇଥିଲେ ସେସବୁ ଏଠାରେ ଦେଖାଯିବ। ତାହାର ଡାହାଣ ପଟେ ତିନୋଟି ବିନ୍ଦୁ ଚିହ୍ନ ଉପରେ କ୍ଲିକ୍ କରିବା। ରିଷ୍ଟୋର୍ ଉପରେ କ୍ଲିକ୍ କଲେ ଏହି ଫୋଲ୍ଡର ବା ଫାଇଲ୍ ପୁନର୍ବାର ହୋମ୍ ପେଜ୍କୁ ଚାଲିଯିବ। ଯଦି ଡିଲିଟ୍ ଫର୍ ଏଭ୍ରି ଉପରେ କ୍ଲିକ୍ କରିବେ ତେବେ ଏହି ଫାଇଲ୍ ବା ଫୋଲ୍ଡର ପୁରାପୁରି ଡିଲିଟ୍ ହୋଇଯିବ। କୌଣସି ବି ଡାଉନଲୋଡ଼୍ କରିଥିବା ଫାଇଲ୍କୁ
କୌଣସି ବି ଅପଲୋଡ଼ କରିଥିବା ଫାଇଲକୁ କୌଣସି ଫୋଲ୍ଡରକୁ କେମିତି ମୁଭ୍ କରିବେ। ପ୍ରଥମେ ଏବେ ଯେଉଁ ଫାଇଲକୁ କୌଣସି ଫୋଲ୍ଡରକୁ ମୁଭ୍ କରିବା ପାଇଁ ଚାହିଁବେ ସେହି ଫାଇଲର ଡାହାଣ ପଟେ ଥିବା 3ଟି ବିନ୍ଦୁ ଚିହ୍ନ ଉପରେ କ୍ଲିକ୍ କରିବେ। ଏବେ ତଳେ ମୁଭ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଫାଇଲର ନାଁ ସିଲେକ୍ଟ କରିବେ। ତଳେ ମୁଭ୍ ଉପରେ କ୍ଲିକ୍ କରିଦେବେ। ସେହି ଫାଇଲଟି ଏହି ଫୋଲ୍ଡର ଭିତରକୁ ମୁଭ୍ ହୋଇଗଲା। ଏବେ ଡାହାଣ ପଟେ ଦେଖାଯାଉଥିବା 3ଟି ରେଖା ଚିହ୍ନ ଉପରେ କ୍ଲିକ୍ କରିବା। ଷ୍ଟୋରେଜକୁ ଯିବା। ଏଠାରେ ଦେଖିପାରିବେ 15 GBରୁ ଆପଣ କେତେ MB କିମ୍ବା କେତେ GB ଏଠାରେ ଷ୍ଟୋରେଜ୍ କରିଛନ୍ତି।